नमस्कार माय डियर्स, वेलकम टू माय चैनल। डोंट फॉरगेट टू सब्सक्राइब। आनंदमय शिक्षा, जयफुल लर्निंग आवश्यकता अच्छी। ड्रॉप आउट अधारु पाठ छाड़ी देवा एक बड़ समस्या, तो ए समस्यार समाधान पाई आनंदमय शिक्षा अत्यंत जरूरी। आज एपिसोड टी आनंदमय शिक्षा को लेकिन प्रस्तुत करुच्ची। आम समस्ते तो आनंद रही चाहूँ सबुदिन प्रति मुहूर्त, तो पिलाने चाहती आनंद रही, तो शेष पर्यंत शुणापी मो रिक्वेस्ट रहा। मनीषर पांच मौलिक आवश्यकता रही, से भितर शिक्षा एक मौलिक आवश्यकता। वर्तमान ड्रॉप आउट अर्थात अधारू पाठ छाड़ी देवा एक बड़ समस्या आम शिक्षा विभाग। कौन पे पिला अधारू पाठ छाड़ी देउछंती, यार उत्तर आम जिते खोजा अनेक लोक मानकर अनेक मत आम पाच। कही कहे जे सबु गाँव में विद्यालय ना, कही कहे छोट छोट पा बड़ पहाड़ नदी नाल अतिक्रम कर विद्यालय जावाक पड़ू से पाठ पढ़ाप इच्छा ना। आउ कही कहे घर अर्थनैतिक अवस्था ठीक ना, से पा माँ बापा को सहयोग करठ छाड़ दे सब कथा निहाती सत्य, किंतु एपरी किसी माँ बापा को आम भेटा हेल्ले से मानकर उत्तर हेबे पा द्वारा पाठ पढ़ा ना, से स्कूल जीवाक अमंग हेले। तो यह परिस्थिति माँ बापा मैंने कौन करते, तो यह अनेक समस्या रही, अनेक कारण रही जहाँ जो आज पिला अधावर पाठ छाड़ दे ड्रॉप आउट समस्या बढ़ी चली। बड़ प्रश्न है पाठ कौन सतरे एत कठिन व्यापार, खेल बुलवा बयस पाठपढ़ा कौन पा सतरे बोझ सब्यस्त होसंख्यन देखिले प्रति वर्ष प्रथम श्रेणी में नाम लिखाई पिला संख्या जहाँ पंचम श्रेणी बेलू आउ से ठीक सेमती पंचम जी पा पास करेंगे षठ श्रेणी में नाम लिखा बेलू कि अष्टम जी पा पास करेंगे नवम श्रेणी में नाम लिखा बेलू अनेक व्यवधान देखा मिलूँ। यही मात्रा कमाइबाक सरकार जे किसी करना नुहे, बर आगर सप्तम श्रेणी में बोर्ड परीक्षा को उच्छेद करवा तासह अष्टम जाए कौन सी प्रकार पिला फेल करना, वार्षिक परीक्षा रे से जेते नंबर रखिले परवर्ती श्रेणी को उत्तीर्ण होबार व्यवस्था कार्यकारी करिछन्ति, जहाँ द्वारा कि पिला भयभीत होबना आउ सहजरे अष्टम श्रेणी पर्यंत उत्तीर्ण होई होई जीव, पिला मनरु भय दूर करने योजना कर। आमे पढ़ा समय रे शिक्षक मान द्वारा आमे माड़ खाई, वर्तमान पिला मनर भय को दूर करने निम्ते प्रत्येक विद्यालय को दंडमुक्त अंचल घोषणा कर, टोल फ्री नंबर लिखाई जे पिला अभियोग कर, दैनिक उपस्थान वृद्धि निम्ते मध्यान भोजन व्यवस्था होता, पुणे खाइबार मेनु भी परिवर्तन हो ठीक सेमती नवम आ दशम उभय श्रेणी पाठ आगर जी दशम श्रेणी परीक्षा रे ताकु लाघव करने सकाशे एबे केवल दशम श्रेणी प्रश्न आसुची। यह सहित सरकार पाठपुस्तक विषय संख्या को मध्य कमाई देछंती, एपटे पुणी विभिन्न खबर कागज रे नियमित भाव रे खबर प्रकाश पाउची, लेखा प्रकाश पाउची जे इंग्राजी अक्षर सबू ठीक भावरे पिला चिन्ही पारु नांती, जदियो पिला पंचम श्रेणी पास करिसंती अष्टम श्रेणी पास करिसंती, अनेक पिला जोग विजोग गुणन हरण मध्य ठीक भावरे करि पारु नांती। ए भलिया पाठ संबंधीय जो श्रेणी रे जेतिकी हासिल करबा कथा सेतिकी हासिल करि पारु नांती, पुणी सरकार को विभिन्न खबर कागज समालोचना करुछंती जे सरकार भित्तिभूमि नारे स्कूल कोठा करुछंती, पाचोरी निर्माण करुछंती, ये काम केबे भी बंद हो नहीं, नियमित भाव में कंस्ट्रक्शन काम चली
ଆଉ ଏମିତି ବି ଖବର ଆସୁଛି ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସକାଶେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଅର୍ଥାତ୍ ବିଭିନ୍ନ ସମୟରେ ଶିକ୍ଷକଙ୍କର ଅଭାବ ସ୍କୁଲମାନଙ୍କରେ ରହିଛି। ଆନନ୍ଦମୟ ଶିକ୍ଷା, ଜୟଫୁଲ୍ ଲର୍ଣ୍ଣିଂ ଏକ ନୂଆ ଶିକ୍ଷା ପଦ୍ଧତି ନୁହେଁ, ତଥାପି ଆଜି ମୁଁ ଏଇ ଏପିସୋଡ଼ରେ ୟା ଉପରେ ଆଲୋକପାତ କରିବା ପାଇଁ ଯାଉଛି। ବିଭିନ୍ନ ସମୟରେ ଶିକ୍ଷାବିତ୍ମାନେ, ଲେଖକମାନେ, ସ୍ତମ୍ଭକାରମାନେ ତାଙ୍କର ଲେଖା ପ୍ରକାଶ କରନ୍ତି, ତା'ର ସାରାଂଶ ମୁଁ ସଂଗ୍ରହ କରିଛି। ସ୍କୁଲ ବ୍ୟାଗ୍ର ଓଜନକୁ କମ୍ କରିବା ପାଇଁ ମତାମତ ଦେଇଥାନ୍ତି, ଏହା ନିଶ୍ଚିତ ଭାବରେ ସତ କଥା। ଏମିତି ବି ଦେଖାଯାଏ ଯେ ପିଲାର ଓଜନ ଯେତିକି ତା'ଠାରୁ ଅଧିକ ସ୍କୁଲ ବ୍ୟାଗ୍ର ଓଜନ, ତ ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି ଯେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ, ସ୍କୁଲ ବ୍ୟାଗ୍ର ଓଜନ କମ୍ କରାଯାଉ, ଏପରିକି ବ୍ୟାଗ୍ଲେସ୍ ଡେ ମଧ୍ୟ ଘୋଷଣା କରାଯାଇଛି। ତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ହୋମ୍ ଟାସ୍କ ଦେବା ଆବଶ୍ୟକ ନୁହେଁ, ସେମାନଙ୍କୁ ତାଙ୍କର ଅବସର ବିନୋଦନର ବହୁତ ଆବଶ୍ୟକତା ରହିଛି। ଆଉ ଆମେ ମଧ୍ୟ ବୁଝିବା ଉଚିତ ଯେ ପଢ଼ାପଢ଼ି ବାହାରେ ମଧ୍ୟ ଅନେକ ଶିକ୍ଷା ପିଲାମାନଙ୍କୁ ଆମେ ଦେଇପାରିବା। ଆଚ୍ଛା, ଛୋଟ ପିଲାଟି ତା ଜୀବନରେ ମୁକ୍ତ ଭାବରେ ଯିବାର ଆବଶ୍ୟକତା ରହିଛି, ଅତିରିକ୍ତ ବୋଝ ଦେଇ ତାକୁ ଭାରାକ୍ରାନ୍ତ, ତା'ର ମନକୁ ଭାରାକ୍ରାନ୍ତ କରିବା ଉଚିତ ନୁହେଁ। ଆଉ ଏଭଳି ଦେଖାଯାଏ ଯେ ଘରେ ଯେତେବେଳେ କେହି କୁଣିଆ ଆସେ ତ ଛୋଟ ଛୋଟ ପିଲାମାନଙ୍କୁ ଆମେ କହିଥାଉ ଯେ ତୁମ ସ୍କୁଲରେ ବୋଲାଯାଉଥିବା ପ୍ରାର୍ଥନାଟି ଗାଓ, କିମ୍ବା ଗୋଟେ ଗପଟେ ଶୁଣାଅ, ପଣିକିଆ ଶୁଣାଅ। ଏ କଥା ଠିକ୍, ପିଲାମାନେ ଗୋଟେ ସୁଯୋଗ ପାଇବ, ଯାହା ବି ଜାଣିଛି ତାକୁ ଗୋଟେ କହିବାର, ଆମ ଘରୋଇ ପରିବେଶରେ ଗୋଟେ ସୁଯୋଗଟେ ସୃଷ୍ଟି କରାଯାଏ। ଆଉ ପିଲାମାନଙ୍କୁ ଯଥାସମ୍ଭବ ଆମେ ମାଟି ଦେବା, ବାଲି ଦେବା, ବାଉଁଶ ଦେବା, କାଠ ଦେବା, ପୁରୁଣା କାଗଜ ଦେବା, ତାଦ୍ୱାରା ସେମାନଙ୍କୁ ସୁଯୋଗ ମିଳିବ କି ତାକୁ ନେଇକି ନୂଆ କିଛି କ୍ରିଏଟିଭିଟି ସେମାନେ ସୃଷ୍ଟି କରିବେ, ତାଙ୍କର ମନ ଭିତରେ ଥିବା ପ୍ରତିଭାକୁ ପ୍ରକାଶ କରିବାର ସୁଯୋଗ ପାଇବେ। ଆଉ ପିଲାମାନଙ୍କ ଚତୁଃପାର୍ଶ୍ୱରେ ଯାହା କିଛି ଅଛି ସେସବୁକୁ ଅତି ନିକଟରୁ ଦେଖାଇ ତାଙ୍କୁ ପରିଚୟ କରିବାର ମଧ୍ୟ ଆବଶ୍ୟକତା ଅଛି। ଆମ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଫୁଲ ଅଛି, ଗଛ ଅଛି, ତାକୁ ତା ନାଁ ସହିତ ପରିଚୟ କରିବାର ଅଛି। ବିଭିନ୍ନ ପଶୁ ପକ୍ଷୀ କୀଟପତଙ୍ଗ ଅଛନ୍ତି, ତା'ର ନାଁ ବିଷୟରେ ତାଙ୍କୁ ଆମେ ପରିଚିତ କରାଇପାରିବା। ଏହା ମଧ୍ୟରେ ମଧ୍ୟ ସେ ନୂଆ କିଛି ଶିଖୁଛି। ଆଉ ବହୁତ ଜରୁରୀ ଜିନିଷ ହେଉଛି ଯେ ପିଲାମାନଙ୍କୁ ନୀତି ଶିକ୍ଷା ଦେବା, ତାଙ୍କର ଆଚରଣ ବ୍ୟବହାର କେମିତି ହେବ ତା ଉପରେ ଶିକ୍ଷା ଦେବା ବି ଜରୁରୀ। ବିଦ୍ୟାଳୟର କାନ୍ଥରେ ବିଭିନ୍ନ ସାଂସ୍କୃତିକ ସଂଗଠନ, କ୍ଲବ, ଏସବୁର କାନ୍ଥମାନଙ୍କରେ ମଧ୍ୟ ନୀତି ଶିକ୍ଷା ସମ୍ବଳିତ ବାର୍ତ୍ତା ଲେଖିବା ଉଚିତ, ମାନଚିତ୍ର, ମହାପୁରୁଷଙ୍କର ଛବି ଇତ୍ୟାଦି କାନ୍ଥରେ କରାଯିବା ବହୁତ ଜରୁରୀ ଅଟେ। ବଜାରରେ ବିଭିନ୍ନ ଶିକ୍ଷଣ ସାମଗ୍ରୀର ବ୍ୟବହାର ମଧ୍ୟ କରିକି ଶିକ୍ଷାଦାନକୁ ଘରରେ ଏବଂ କ୍ଲାସରୁମ୍ରେ ଆମେ କରାଇପାରିବା। ବିଦ୍ୟାଳୟରେ କେମିତି ଡଷ୍ଟବିନ୍ ବ୍ୟବହାର କରାଯିବ, ଡଷ୍ଟବିନ୍ ଓଦା ପାଇଁ ଓଦା ରଖିବା, ଶୁଖିଲା ପାଇଁ ଶୁଖିଲା ରଖିବା, ଏଇଭଳିଆ ଡଷ୍ଟବିନ୍ର କାଟେଗୋରାଇଜ୍ ମଧ୍ୟ ତାଙ୍କ ଶିକ୍ଷା ବ୍ୟବହାରର ଶିକ୍ଷା ମଧ୍ୟ ଦିଆଯିବା ଉଚିତ। ବିଦ୍ୟାଳୟ ପରିସର ଏପରି ହେବା ଉଚିତ ଯେମିତି ତା'ର ପ୍ରତି ରେଣୁରୁ ପିଲା କିଛି ଶିଖିବା ପାଇଁ ପ୍ରେରଣା ପାଉଥିବ, ଶିଖିବାର ସୁଯୋଗ ରହିଥିବ। ଆଉ ଏହାକୁ ଏଜୁକେସନାଲ୍ ଏନ୍ଭାରନମେଣ୍ଟ କୁହାଯାଇଥାଏ। ବିଦ୍ୟାଳୟରେ ସୁନ୍ଦର ବଗିଚାଟିଏ ତ ନିଶ୍ଚିତ ଭାବରେ ରହିବା ଉଚିତ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ସୌନ୍ଦର୍ଯ୍ୟକରଣର ଇଚ୍ଛା ହେବ ଏବଂ ସେ ନିଜେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାର ସୁଯୋଗଟିଏ ପାଇବ। ଆଉ ଖେଳ ପଡ଼ିଆ ମଧ୍ୟ ବହୁତ ଜରୁରୀ, ଖେଳ ପଡ଼ିଆରେ ଯେତେବେଳେ ପିଲାମାନେ ଖେଳନ୍ତି ତାଙ୍କ ମନ ପ୍ରଫୁଲ୍ଲିତ ହୁଏ, ଆଉ ମନ ତାଙ୍କର ମସ୍ତିଷ୍କ ଆହୁରି ଅଧିକ ଶିଖିବାର ସୁଯୋଗ ପାଇଥାଏ। ବିଦ୍ୟାଳୟ ପରିସରରେ ସାଇକେଲ ଚଲାଇବାର ବ୍ୟବସ୍ଥା ରହିବା ଉଚିତ, ସନ୍ତରଣ ପହଁରିବା କରିବା ପାଇଁ ଛୋଟ ଗାଡ଼ିଆଟିଏ କି ସୁଇମିଂ ପୁଲ୍ଟିଏ ମଧ୍ୟ ହେବା ଜରୁରୀ। ଏଇଭଳିଆ ଦେଖି ଯେତେବେଳେ ଆମେ ବିଦେଶକୁ ଯାଉ, ଅନ୍ୟ ଦେଶମାନଙ୍କୁ ଯାଉ, ଏସବୁ ସେଠି ସ୍କୁଲ ପରିସର ଭିତରେ ଅଛି। ଆଉ ପିଲାମାନେ ନାଚ ଗୀତ ପ୍ରିୟ ହୋଇଥାନ୍ତି, ସେମାନଙ୍କୁ ତା'ର ମଧ୍ୟ ସୁଯୋଗ ଦେବା ବହୁତ ଜରୁରୀ ଅଛି। ଏହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ଏକାଗ୍ରତା ଶକ୍ତି ବୃଦ୍ଧି ପାଇବ। ଆଉ ପିଲାମାନଙ୍କୁ ନାଟକରେ ଅଭିନୟ କରିବାର ସୁଯୋଗ ଦେବା ଉଚିତ, ଅଙ୍ଗଭଙ୍ଗୀ ମାଧ୍ୟମରେ ନାଟକରେ ଅଭିନୟ କରିବେ। ସ୍କୁଲ ପରିବେଶରେ ଏମିତି କିଛି ଉପକରଣ ରହିବା ଉଚିତ ଯାହାଦ୍ୱାରା କି ସେମାନେ ଅଡ଼ିଓ ଭିଡ଼ିଓ
ମାଧ୍ୟମରେ ବିଭିନ୍ନ ଗପ ଶୁଣିବେ, ଗୀତ ଶୁଣିବେ, ସିନେମା ଦେଖିବେ, ଯାହାକି ଶିକ୍ଷଣୀୟ ହୋଇଥିବ। ଉଚ୍ଚ ପ୍ରାଥମିକ ତଥା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତି କରିବାର କାର୍ଯ୍ୟ, ଚିତ୍ରାଙ୍କନ ମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ କରିବା, ଏହାକୁ ବିଦ୍ୟାଳୟ କାନ୍ଥରେ ଲଗାଇକି ୱାଲ୍ ମ୍ୟାଗାଜିନ୍ ପ୍ରସ୍ତୁତ କରିବା, ଆହୁରି ମଧ୍ୟ ପିଲାମାନଙ୍କର ସୃଜନୀ ଶକ୍ତିର ବିକାଶ ନିମିତ୍ତ ବିଭିନ୍ନ ସୁଯୋଗ ସୃଷ୍ଟି କରାଯାଇପାରିବ। ପ୍ରବନ୍ଧ ଲିଖନ, ଗଳ୍ପ ଲିଖନ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତାର ଆୟୋଜନର ମଧ୍ୟ ଆବଶ୍ୟକତା ଅଛି। ବାହାରୁ ଯେଉଁ ମାନନୀୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସ୍କୁଲକୁ ନିମନ୍ତ୍ରଣ କରିକି ତାଙ୍କ ମାଧ୍ୟମରେ କିଛି ପିଲାମାନଙ୍କୁ ଶୁଣେଇବାର ଆବଶ୍ୟକତା ଅଛି। ପିଲାମାନେ ଶୁଣିବା ଶକ୍ତି ବୃଦ୍ଧି ପାଇବ, କହିବା ଶକ୍ତି ବୃଦ୍ଧି ପାଇବ। ଏହା ସହିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ ଉତ୍ସବ ପ୍ରତ୍ୟେକ ସ୍କୁଲରେ ହେବା ଆବଶ୍ୟକତା ରହିଛି। ବିଦ୍ୟାଳୟରେ ବିଜ୍ଞାନ ପରୀକ୍ଷା ନିମିତ୍ତ ଉପକରଣ ରହିବା ଉଚିତ। ବିଜ୍ଞାନ ମେଳା, TLM ମେଳା ଇତ୍ୟାଦି ଆୟୋଜନର ଆବଶ୍ୟକତା ରହିଛି। ଆଉ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ କରିବାର ଆମର କର୍ତ୍ତବ୍ୟ। ଆମେ ଶିକ୍ଷକ ହେଉ, ଅଭିଭାବକ ହେଉ, ଶିକ୍ଷାବିତ୍ ହେଉ, ଜନପ୍ରତିନିଧି ହେଉ, ସମସ୍ତେ ଆମେ ଶିକ୍ଷକମାନଙ୍କୁ ଯଥାମାନ୍ୟ ସମ୍ମାନ ଦେବା ଆଉ ପ୍ରତ୍ୟେକ ସମୟରେ ତାଙ୍କୁ ଉତ୍ସାହିତ କରିବା। ଛାତ୍ରଛାତ୍ରୀମାନଙ୍କୁ ନିଜ ପରିବେଶ, ଜିଲ୍ଲା, ରାଜ୍ୟ ଇତ୍ୟାଦି ସହିତ ଅବଗତ ହେବା ପାଇଁ ଫିଲ୍ଡ ଭିଜିଟ୍, ପରିଭ୍ରମଣର ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ସ୍କୁଲର ପିଲାମାନଙ୍କ ପାଇଁ କରାଯିବା ଜରୁରୀ। ଏବେ ଆମେ ଆଲୋଚନା କରିବା ଲାଇବ୍ରେରୀ ବା ପାଠାଗାର। ପ୍ରତ୍ୟେକ ବିଦ୍ୟାଳୟରେ ଏହା ସ୍ଥାପନ କରାଯାଇଛି, ହେଲେ ଏ ପାଠାଗାରରେ ଥିବା ପୁସ୍ତକର ବେଶୀରୁ ବେଶୀ ମାତ୍ରାରେ କେମିତି ଅଧ୍ୟୟନ ହେବ ତାକୁ ନେଇକି ଆଜି ଆମର ମାନସ ମନ୍ଥନ କରିବାର ଆବଶ୍ୟକତା ଅଛି। ପଠନ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ପିଲା ସେ ସ୍ୱତଃପ୍ରବୃତ ଭାବରେ ଲାଇବ୍ରେରୀରୁ କେମିତି ପୁସ୍ତକ ନେବ, ପଠନ କରିବ, ତା'ର ଆମେ ବ୍ୟବସ୍ଥା କରିବା। ତା ପାଇଁ ଆମେ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଶ୍ରେଣୀଗୃହ ଏମିତି ହେବା ଉଚିତ ଯେମିତିକି ପିଲାମାନେ ଆରାମରେ ବସିପାରୁଥିବେ, ଉତ୍ତମ ବାୟୁ ଚଳାଚଳ କରୁଥିବ, ଆଲୋକ ଆସୁଥିବ, ଆଉ ସେ ପିଲାମାନଙ୍କର ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ସ୍କୁଲ କ୍ୟାବିନେଟ୍ ଗଠନ କରିବାର ଆବଶ୍ୟକତା ଅଛି। ପିଲାମାନଙ୍କର ନାଁ ସ୍କୁଲରେ କାନ୍ଥରେ ପ୍ରଦର୍ଶିତ ହୋଇଥିବା ଉଚିତ। ଆଉ ଗୋଟେ କଥା ଯେ ପିଲା ତା ମାଆ ବାପା ସହିତ କି ତାର ଅଜାଙ୍କ ସହିତ ଥିବା ଫଟୋ ମଧ୍ୟ ଆମେ ବିଦ୍ୟାଳୟରେ ସ୍ଥାନ ଦେବା ପିଲାମାନଙ୍କୁ ବହୁତ ଖୁସି ଲାଗିଥାଏ। ଏହା ଆମେ ଶିକ୍ଷକ କିଛି ଅଛନ୍ତି କରୁଛନ୍ତି ଏହାକୁ। ଏବେ ବିଗତ ବର୍ଷ ସରକାର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦଳରେ ବିଭକ୍ତ କରି ଅଲଗା ଅଲଗା ନାମକରଣ କରିଛନ୍ତି ଏବଂ ପୋଷାକ ମଧ୍ୟ ପ୍ରଦାନ କରିଛନ୍ତି। ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସଜେସନ୍ ଏଠି ଆସୁଛି କି ବର୍ଷ ଶେଷରେ ସେହି ଦଳକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଯୋଗିତା ଆୟୋଜନ କରାଯିବା ଉଚିତ, ଆଉ ସର୍ବଶ୍ରେଷ୍ଠ ଦଳକୁ ପୁରସ୍କୃତ କରାଯିବାର ଆବଶ୍ୟକତା ରହିଛି। ଏହା ଭିନ୍ନ ପାଠ୍ୟପୁସ୍ତକ, ପୋଷାକ, ସାଇକେଲ ବଣ୍ଟନ, ସ୍କଲାରସିପ୍ ପ୍ରଦାନ ନିଶ୍ଚିତ ଭାବରେ ସରକାରଙ୍କର ଏହି ଯୋଜନା ବିଦ୍ୟାଳୟ ପ୍ରତି ଆକର୍ଷିତ କରୁ। ସରକାରଙ୍କ ତରଫରୁ ଚାଲୁଥିବା ଯୋଜନାର ଗୁଣାତ୍ମକ ମାନ ବୃଦ୍ଧିର ଆବଶ୍ୟକତା ଅଛି, ଯେମିତି ପାଠ୍ୟପୁସ୍ତକ ବଣ୍ଟନ, ପୋଷାକ ବଣ୍ଟନ, ସ୍କଲାରସିପ୍ ବଣ୍ଟନ, ସାଇକେଲ ବଣ୍ଟନ କରାଯାଉଛି। ତ ଏହାକୁ କେମିତି ଆହୁରି ଗୁଣାତ୍ମକ ମାନ ବୃଦ୍ଧି କରାଯାଇପାରିବ, ପ୍ରତ୍ୟେକ ପିଲା ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ପାଇପାରିବେ, ଏ ଯୋଜନା ସବୁର ବ୍ୟାପକ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହାଦ୍ୱାରା ନିଶ୍ଚିତ ଭାବେ ଆଗାମୀ ଦିନରେ ଡ୍ରପ୍ ଆଉଟ୍ କମ୍ ହେବ। ଏବଂ ପରିଶେଷରେ ଏତିକି ସଜେସନ୍ ଦେଇଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କ ମଧ୍ୟରେ ଦୂରତ୍ୱ ନ ରହି ଏକ ସ୍ନେହପୂର୍ଣ୍ଣ ସମ୍ପର୍କ ରହିବା ଆବଶ୍ୟକତା ରହିଛି। ତା ସହିତ ଅଭିଭାବକ, ବିଦ୍ୟାଳୟ ପରିଚାଳନାର ସଭ୍ୟ ଜନପ୍ରତିନିଧି ସମସ୍ତଙ୍କର ଏକ ମିଳିତ ପ୍ରୟାସରେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ। ନୂତନ ଶିକ୍ଷାନୀତି ଯେଉଁ ଅଛି, ଜାତୀୟ ଶିକ୍ଷାନୀତି 2020ରେ ମଧ୍ୟ ସଜେସନ୍ ଦିଆଯାଇଛି, ଗୋଟେ ପ୍ରାଇଭେଟ୍ ସ୍କୁଲ ଯଦି ଭଲ ପ୍ରଦର୍ଶନ କରୁଛି ତା ଠାରୁ ସରକାରୀ ସ୍କୁଲର ଶିକ୍ଷକମାନେ ଶିଖିବେ। ଯାହା ଅଭିନବ ଇନୋଭେଟିଭ୍ ଆକ୍ଟିଭିଟି ସବୁ ହେଉଛି, ତ
ସରକାରଙ୍କର ସ୍କୁଲରେ ଯଦି ଭଲ ପ୍ରଦର୍ଶନ ହେଉଛି, ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠି ଆସିବେ, ପରିଦର୍ଶନ କରିକି ଯିବେ, ତାଲିମ ଆଉ ପ୍ରଶିକ୍ଷଣ ନେଇକି ଯିବେ। ଆଉ ପ୍ରାଇଭେଟ୍ ସ୍କୁଲରେ ଯଦି ଭଲ ଆକ୍ଟିଭିଟି ହେଉଛି, ଇନୋଭେଟିଭ୍ ପ୍ରାକ୍ଟିସ୍ ହେଉଛି, ଗୁଡ୍ ପ୍ରାକ୍ଟିସେସ୍ ହେଉଛି, ହେଲେ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଧିକାରୀ ମହୋଦୟ ମଧ୍ୟ ସେଠି ଯାଇକି ସେସବୁ ଗ୍ରହଣ କରିବାର ଶିଖିବାର ଆବଶ୍ୟକତା ଅଛି। ତାହେଲେ ଆଶା କରିବା ଆନନ୍ଦମୟ ଶିକ୍ଷା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆନନ୍ଦମୟ ହେଉ। ଆମ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ ଷ୍ଟେକ୍ ହୋଲ୍ଡର୍ସ ମାନେ ଓତଃପ୍ରୋତଃ ଭାବରେ ଏଥିରେ ସମ୍ପୃକ୍ତ ହେବେ ଏବଂ ଆନନ୍ଦମୟ ଶିକ୍ଷା ଏକ ଗୁଣାତ୍ମକ ଶିକ୍ଷାରେ ପରିବର୍ତ୍ତନ ହେଉ। କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ଏବଂ ନୀତି ଶିକ୍ଷାକୁ ଆମେ ବାଦ ଦେଇପାରିବା ନାହିଁ। ନିଶ୍ଚିତ ଭାବରେ ଏଥିରେ ଆଧ୍ୟାତ୍ମିକତା ବିଜ୍ଞାନସମ୍ମତ ରହିବା ଆଜିର ଯୁଗରେ ଆବଶ୍ୟକତା ରହିଛି। ଏହାକୁ ଆମେ ନିଶ୍ଚିତ ଭାବରେ କରିବା। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।